শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাଗবତ ଦଶମ ସ୍କନ୍ଧ ତୃତୀୟ ଅଧ୍ୟାୟ। ଏବେ ଆସନ୍ତୁ ଶୁଣିବା ଗୋପଲୀଳା। ତୃତୀୟ କଂସ ନାଶ ପାଇଁ କୃଷ୍ଣ ଦେବକୀ ଗର୍ଭେ ଯାଇ ରହିଲେ ଜାଣି ସର୍ବଦେବ ଦେବକୀ ବୋଧି କଲେ ସ୍ତବ। ଶ୍ରୀ ଶୁକ ଉବାଚ ଶୁକ ବୋଲନ୍ତି ଶୁଣ ରାୟ, ଅସୁର କଲା ମହାଭୟ। ଦୂତ ପେଶିଲା ଚାରି ଦିଗେ, ବିଶ୍ୱାସୀ ଦାନବଙ୍କ ସଙ୍ଗେ। କଂସର ଘେନି ମିତ୍ରପଣ, ଆସି ମିଳିଲେ ଜଣେ ଜଣ। ଚାଣୁର ତୃଣାବର୍ତ୍ତ ବୀର, ମୁଷ୍ଟିକ ଅଘା ଷଣ୍ଢାସୁର। ଦୁଇବିଦ ନାମେଣ ବାନର, ପ୍ରଳମ୍ବା ବକା ବତ୍ସାସୁର। ପୂତନା ନାମେଣ ରାକ୍ଷସୀ, ଆଗେ ମିଳିଲା ବୀରକେଶୀ। ବେଗେ ମିଳିଲା ଜରାସୁର, ବାଣ ନାରକ ବେନି ବୀର। ଏମନ୍ତେ କହି ବଇଁ କେତେ, କଂସର ମିତ୍ର ଛନ୍ତି ଯେତେ। ସବୁଙ୍କୁ ବସାଇ ଆସନେ, କଂସ କହଇ ଖେଦ ମନେ। ଶୁଣ ସକଳ ବୀରମଣି, ମୋହର କର୍ମ ଫଳବାଣୀ। ନାରଦେ କହି ଗଲେ ମୋତେ, ସବୁଙ୍କୁ ବସାଇ ଆସନେ। କଂସ କହଇ ଖେଦ ମନେ। ଶୁଣ ସକଳ ବୀରମଣି, ମୋହର କର୍ମ ଫଳବାଣୀ। ନାରଦେ କହି ଗଲେ ମୋତେ, ଯଦୁଙ୍କୁ ନ ଯିବୁ ପରତେ। ଯେତେକ ମୋହର ବିଶ୍ୱାସ, ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ପର ଜ୍ୱଳି, ଯେସନେ ସମୁଦ୍ର ଉଛୁଳି। ଯଦୁଙ୍କୁ ଦେଲେ କଷ୍ଟମାନ, ଯହୁଁ ରଖିବେ ଭଗବାନ। ଯାଦବେ ଅସୁରଙ୍କ ଡରେ, ପଳାଇ ଗଲେ ଦେଶାନ୍ତରେ। କେକୁରୁ ନଗରେ ପଶିଲେ, ପାଞ୍ଚାଳ ଦେଶେ କେଲୁଚିଲେ। ବିଦର୍ଭ ନିଷଧ କୋଶଳେ, ପଶିଲେ ଜୀବନ ବିକଳେ। ଯେ ଅବା ଯାଇ ନ ପାରିଲେ, କଂସରେ ଶରଣ ପଶିଲେ। କେଉଁ ସେବକ ପଣେ ଦାସ, କାହାକୁ ଦେଲା ଲୌହ ପାଶ। ଏମନ୍ତେ ବରଷେ ପୁରିଲା, ପୁଣି ଦେବକୀ ପ୍ରସବିଲା। ପ୍ରହରୀ ଜଣାଇଲା ଯାଇ, ଶୁଣି ଧାଇଲା ରୋଷ ବହି। ଦେବକୀ ନିକଟେ ମିଳିଲା, କୋଳୁ ବାଳକ ଉଛୁଡ଼ିଲା। ବେନି ଚରଣ ଧରି କରେ, ବୁଲାଇ ପିଟିଲା ଶିଳାରେ। ଏମନ୍ତ ବରଷେ ବରଷ, ଛପୁତ୍ର କଲା କଂସ ନାଶ। ଦେଖିଣ ଦେବକୀ ବିକଳ, ସଦୟ ହେଲେ ଆଦି ମୂଳ। ଅନନ୍ତ ରୂପ ଧରି ହରି, ଦେବକୀ ଗର୍ଭେ ବାସ କରି। ଏ ରୂପେ ଅନନ୍ତ ପ୍ରକାଶ, ଗର୍ଭ ହୋଇଲା ଅଷ୍ଟମାସ। ଦେବକୀ ନିଜ ଦେହ ଚାହିଁ, ବିକଳେ ନିଶ୍ୱାସ ଛାଡ଼ଇ। କେତେ ପାତକ କଲି ପୂର୍ବେ, ପୁଣି ହୋଇଲା ଆସି ଗର୍ଭେ। କେତେ ସହିବି ଗର୍ଭ କଷ୍ଟ, ବିଧାତା କଲା ମୋତେ ହଟ। ଗର୍ଭେ ଧରିବି 10 ମାସ, କୋଳେ ଧରିତେ ନାହିଁ ଆସ। ଏମନ୍ତ ବିଚାରି ବିକଳ, ନୟନୁ ବହେ ଅଶ୍ରୁ ଜଳ। ଦାସ ବତ୍ସଳ ଭଗବାନ, ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟେ ବସାଇ,
କହନ୍ତି ପ୍ରଭୁ ଭାବଗ୍ରାହୀ, ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମଞ୍ଚପୁର, ମଥୁରା କଂସ ବନ୍ଦୀ ଘରେ, ମିଳିବୁ ପ୍ରଥମ ପ୍ରହରେ, ବନ୍ଦୀ କରିଛି କଂସରାଏ, ଏକ ସାଙ୍କୁଳି ବେନି ପ୍ରାଏ, ବସୁଦେବକୁ ଯେତେବେଳେ ଧରି ଆଣିଲା କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ, ଯାଇ ଲୁଚିଲା କଂସ ଡରେ, ରୋହିଣୀ ନାମେ ବିଦ୍ୟମାନ, ତାହାର ଗର୍ଭ ଅଛି ଶୂନ୍ୟ, ଦେବକୀ ଦେବୀ ନିଦ୍ରା କାଳେ, ଗର୍ଭ ହରିବୁ ଯୋଗ ବଳେ, ମିଳିବୁ ନନ୍ଦ ଘରେ ଯାଇ, ରୋହିଣୀ ଗର୍ଭେ ତାହା ଥୋଇ, ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ, ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନିଣ ଯିବେ ତାତ, ତୋତେ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବେ କେହି, ହେମନ୍ତ କଂସର ମରଣ, ହସି କହନ୍ତି ନାରାୟଣ, ମଞ୍ଚେ ହୋଇବୁ ତୁଜେ ଜାତ, ଜଗତେ ହୋଇବୁ ବିଖ୍ୟାତ, ସର୍ବେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା, ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ, ମାୟା ବିଜୟା ଭଦ୍ରକାଳୀ, ଚଣ୍ଡିକା କୁମୁଦା କଙ୍କାଳୀ, କନ୍ୟକା କୃଷ୍ଣା ଯେ ମାଧବୀ, ঈশানী শারদা বৈষ্ণবী, দুর্গা অম্বিকা নারায়ণী, একু অনেক নাম ভণী, গ্রাম গ্রামকে করি স্থান, পূজন্তে হইবু প্রসন্ন, অনেক নাম তো জগতে, অন্ত করিবি মুহি কেতে, পূজা করিবে সর্বজনে, রাজা পরজা স্থানে স্থানে, স্তুতি পঠন মন্ত্র ধ্যান, ষোড়শ উপচার মান, শুণ বচন আদি মাতা, ফেড় দেবকী মন চিন্তা, দেবকী গর্ভু যাকু আনি, প্রবেশ করিবু রোহিণী, তাহাଙ୍କ নাম শঙ্কর্ষণ, লোকরে হইব প্রমাণ, নাম হইব বলরাম, বলে নহিবে কেহি সম, শুনি আনন্দ মনা হই, মর্তে চলিলে মহামাই, হরি আদেশ ঘেনি শিরে, মিলিলে মথুরা নগরে, কংস রাজার বন্দী ঘরে, মিলিলে প্রথম প্রহরে, রাত্রি দেবকী নিদ্রা কালে, গর্ভ হরিলে যোগ বলে, অনন্ত ঘেনি মায়া বেগে, থইলে রোহিণীর গর্ভে, যাহা সে দৈব নির্মিত, দুর্গা হইলে গর্ভগত, মিলিলে নন্দ ঘরে যাই, কৃষ্ণ জন্মকু বাট চাহি, দেবকী গর্ভ যহু গলা, লোকে বইলে উভেইলা, ভলটি কলে নারায়ণ, দেবকী ন পাউ কষণ, থেকে বইলে ভাল হেলা, কংসর ডরে পলাইলা, পড়ুয়ে দেবকী ভিয়াণ, কে বলে কর্ণে তান শুণ, এড়ে মরিছি অছি কাহি, কে বলে মুখ তান চাহি, কান্দিকে হুয়ন্তি বিকল, কে বলে রখ আদি মূল, দেবকী মনর কষণ, জানিলে প্রভু নারায়ণ, তেজিলে জলধি শয়ন, মথুরা মিলিলে বহন, বসুদেবর দেহে যাই,
ଅସିଲେ ଜ୍ୟୋତି ରୂପ ହୋଇ ବିଷ୍ଣୁର ତେଜ ପରଚଣ୍ଡ ଯେହ୍ନେ ଉଦିତ ମାରତଣ୍ଡ ଅମର ଗୁରୁ ଲଗ୍ନ ବେଳେ କାନ୍ତ କାମିନୀ ଏକ ବେଳେ ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦରେ ପ୍ରବେଶ ଉଦୟ କାଳେ ଯେହ୍ନେ ଶଶି ପୂର୍ବ ଦିଗକୁ ପରକାଶୀ କୃଷ୍ଣଙ୍କୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର ଅନ୍ଧାର ବନ୍ଦୀ ଘରେ ତେଜ ଯେହ୍ନେ ଉଦିତ ଗ୍ରହରାଜ ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସ ବ୍ୟଥା ଭୟେ ଚକିତ ମନେ ଛନ ମିଳିଲା ଦେବକୀ ଭୁବନ ସାତ କବାଟ ଫେଡ଼ାଇଲା ଅନ୍ଧାର ଘରକୁ ଚାହିଁଲା ଉଦୟ ହୋଇ ନିଶାକର ଯେନେ ନା ସହିତ ଘୋର ଦେଖି ଚକିତ କଂସ ମନେ ଭାଳି ବୋଲଇ ଭୟ ଛନେ ନିଶ୍ଚୟ ହୋଇଲା ମରଣ ଏତ ନାଦି ନାରାୟଣ ଗର୍ଭେ ବିଜୟ ବ୍ରହ୍ମରାଶି ଏ ମୋର କାଳ ଦଣ୍ଡ ଫାଶୀ ଜୀବନ ନାସିବ ମୋହର ଦେବକୀ ବଡ଼ଇ ସୁନ୍ଦର ଏ ଯେତେ ଗର୍ଭ ପ୍ରସବିଲା ଏମନ୍ତ ବେଳେ ନ ଦିଶିଲା କି ବୁଦ୍ଧି କରିବ ଆଜ ହେଳାରେ ହରାଇବି କାର୍ଯ୍ୟ ହସ୍ତରେ ଅଛି ମୋ ଉପାୟ ଛାଡ଼ିଲେ ନ ପାଇବି ଥୟ ଦେବକୀ ପକାଇବି ମାରି ଗର୍ଭ ନାସିବି ପେଟ ଚିରି ପୁଣି ବିଚାରୁ ଅଛି ମନେ ଏ କର୍ମ କରିବି କେଶନେ ଜୀବନ ପାଇଁ ଏଡ଼େ ପାପ କରି ପାଇବି ମନେ ତାପ ଜୀବ ମାରଣେ ସୁଖ ନାହିଁ ନରେକେ ପଡ଼ିବି ନା ଯାଇ ପାପଙ୍କ ମଧ୍ୟରେ ପରମାଦ ସ୍ତ୍ରୀ ଗର୍ଭିଣୀ ଶୋଷାବଧ ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି ଜୀବନ ଛାଡ଼ିବାର କାଳେ ନିନ୍ଦିତ ବୋଲନ୍ତି ସକଳେ ଇହଲୋକରେ ଅପଯଶ ମରଣେ ନରକେ ପ୍ରବେଶ ହେମନ୍ତ ମନେ ବିଚାରିଲା ଖଡ଼ଗ ଘେନି ବାହୁଡ଼ିଲା ମିଳିଲା ନିଜ ପୁରେ ଯାଇ ଭାଳଇ ଚଉଦିଗ ଚାହିଁ ହରିଙ୍କି କଲା ମହାଭୟ କ୍ଷଣ କ୍ଷଣକେ କମ୍ପେ କାୟ ଆସନ ଶୟନ ଭୋଜନେ ସ୍ନାନ ମାର୍ଜନ ଜଳପାନେ ଗୋଡ଼ାଇଛନ୍ତି ଯେହ୍ନେ ହରି କମ୍ପଇ ମହାଭୟ କରି ବୃକ୍ଷ କାନନ ବନଗିରି ସକଳ ମଣି ନରହରି ଏମନ୍ତେ ରଜନୀ ହୋଇଲା ଘୋର ତିମିର ପ୍ରବେଶିଲା ବ୍ରହ୍ମା ଶଙ୍କର ମୁନି ମେଳେ 33 କୋଟି ଦେବ ବଳେ ମିଳିଲେ ମଥୁରା ନଗରେ ଦେବକୀ ଦେବୀ ବନ୍ଦୀ ଘରେ ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣୀ ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି ଜୟ ଗୋବିନ୍ଦ ଦାମୋଦର ସତ୍ୟବଚନ ସ୍ୱାମୀ ତୋର ଆବରି ଅଛୁ ତିନି ସତ୍ୟ ସୃଷ୍ଟିର ଆଦି ମଧ୍ୟନ୍ତ ସତେ ତୁ ପାଳୁ ବସୁନ୍ଧରି ତୋର ଭିଆଣ ନରହରି ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ ସତ୍ୟର ହେଉ ତୁ ହି ସତ୍ୟ ସତ୍ୟ ବଚନ ସତ୍ୟ ନେତ୍ର
ସତ୍ୟ ତୋହର ଆତଜାତ ଆମ୍ଭେ ଜାଣିଲୁ ତୋର ସତ୍ୟ ଅସାଧୁ ମାରି ସତ୍ୟ ପାଳ ତୋହର ଶରଣ ସକଳ ସଂସାର ମଧ୍ୟେ ଦେହ ବୃକ୍ଷେ ଏଥେ ତୁ ମିଳିଲୁ ପ୍ରତ୍ୟକ୍ଷେ ବୃକ୍ଷର ଯେତେ ଗୁଣମାନ ଶରୀରେ ତୋହର ଭିଆଣ ଏକଇ ବୃକ୍ଷ ବେନି ଫଳ ଚତୁର ରସ ତିନି ମୂଳ ପଞ୍ଚଶୀ କଡ଼ ତଳେ ଗଣ୍ଠି ଆତ୍ମା ଏହାର ସଡ଼ ଗୋଟି ସାତ ବକଳ ଦେହେ ଜଡ଼ି ଅଷ୍ଟମ ଡାଳେ ଛନ୍ତି ବେଢ଼ି ଗଣ୍ଠି ସ୍ୱଭାବେ ନବ ନେତ୍ର ବିସ୍ତାର ହୋଇ 10 ପତ୍ର ଉପରେ ଛନ୍ତି ବେନି ପକ୍ଷୀ ଏମନ୍ତ ବୃକ୍ଷେ ଦେହେ ଲକ୍ଷୀ ମୁନି ବୋଲନ୍ତି ରାୟ ଶୁଣ ଦେହେ କହିବା ବୃକ୍ଷ ଗୁଣ ବୃକ୍ଷର ପ୍ରାୟ ଦେହ ଏକ ଫଳ ଯୋଡ଼ିଏ ଦୁଃଖ ସୁଖ ତାମସ ରଜ ସତ୍ୱ ଗୁଣ ଏହାର ମୂଳଟି ପ୍ରମାଣ ଧର୍ମ ଅର୍ଥ ଯେ କାମ ମୋକ୍ଷ ଏ ଚାରି ରସଟି ପ୍ରତ୍ୟକ୍ଷ ଶବଦ ରୂପ ରସ ଗନ୍ଧ ସ୍ପରଶ ପଞ୍ଚମୂଳ ଛନ୍ଦ ଜନ୍ମ ହୋଇଣ ଦେହ ବହି ବାଳୁତ ରୂପେଣ ବଢ଼ଇ ତରୁଣ ବୃଦ୍ଧ କ୍ଷୟ ମୃତ୍ୟୁ ଆତ୍ମବିକାର ଷଡ଼ ହେତୁ ଚର୍ମ ଶୋଣିତ ମାଂସ ମେଦ ଅସ୍ଥି ମଜା ଯେ ଶୁକ୍ର ଛନ୍ଦ ଶପଥ ବକଳ ଏହାର ମୁନି କହନ୍ତି ଜ୍ଞାନ ସାର ଭୁଜଳ ଅନଳ ସମୀର ଖମନ ବୁଦ୍ଧି ଅହଙ୍କାର ଏ ଅଷ୍ଟ ଡାଳଟିଏ ହାର ନବମ ଛିଦ୍ର ନବ ଦ୍ୱାର 10 ଇନ୍ଦ୍ରିୟ ପତ୍ର ଲେଖି ଜୀବ ପରମ ବେନି ପକ୍ଷୀ ଏମନ୍ତ ବୃକ୍ଷ ରୂପ ବହି ଉଶ୍ୱାସ କର ନାଥ ମହି ଜଗତ ତୋର ତହୁଁ ଜାତ ଲୟ ପାଳନ ଜଗନ୍ନାଥ ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ସେ ଭିନ୍ନ ଜ୍ଞାନୀଏ ଦେଖନ୍ତି ସେ ଏକ ମାୟାରେ ଦିଶୁ ତୁ ଅନେକ ତୁ ଏ ସଂସାର ଦୁଃଖ ନାଶେ ଶରୀର ବହୁ ନାନା ଅଂଶେ ସାଧୁଙ୍କୁ ଦିଶୁ ତୁ ନିର୍ମଳ ଖଳ ଲୋଚନେ ଯମକାଳ ଯେ ତୋର ପାଦେ ପଦ୍ମନାଭ କରନ୍ତି ଆତ୍ମଜ୍ଞାନେ ଭାବ ତୋହର ନାମ ନାବ କରି ହେଳେ ତରନ୍ତି ଭବବାରି ଭୋନାଥ କମଳ ଲୋଚନ ମାୟାରେ ମୋହୁ ପ୍ରାଣୀ ମନ ଯେ ତୋର ନାମ ନ ଭଜନ୍ତି ମାୟା ପଟଳେ ବଣା ହନ୍ତି ତୀର୍ଥ ସେବନ ଦାନ ତପେ ତରିଲୁ ବୋଲୁ ଥାନ୍ତି ଥୋକେ କରନ୍ତି ସିଦ୍ଧଙ୍କ ଉପାଏ ଭେଦନ୍ତି ବ୍ରହ୍ମ ଲୋକ ଯାଏ ତୋ ପାଦେ ନ କରି ଆଦର ହୃଦେ ବହନ୍ତି ଅହଙ୍କାର ତହୁଁ ପଡ଼ନ୍ତି ଦେହ ଘେନି ଜନ୍ମ ହୁଅନ୍ତି ପଶୁ ଯୋନି ଯେ ତୋର ତହିଁ ମିତ୍ର ପଣେ ଚିତ ଖଟାନ୍ତି ଅନୁକ୍ଷଣେ ନିର୍ଭୟେ ବୁଲନ୍ତି ସଂସାରେ ନୃତ୍ୟ କରନ୍ତି ଯମଶିରେ ସତ୍ୱ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ ଅବତରୁ ତପ ସମାଧି ଯୋଗ କ୍ରିୟା ବେଦେ କହନ୍ତି ମୁନି ଯାହା ତୋ ଆରାଧନୁ ନାହିଁ ଅନ୍ୟ ତୁ ପୁରୀ ଅଛୁ ସ୍ଥୂଳ ଶୂନ୍ୟ ତୁ ଯେବେ ନୋହିବୁ ଜଗତେ ଅଜ୍ଞାନ ନାସିବୁ କେମନ୍ତେ ଯେ ତୋତେ ଯେମନ୍ତେ ଚିନ୍ତଇ ଗୁଣ ପ୍ରକାଶୁ ଦେହ ବହି
ତୋ ଜନ୍ମ ଗୁଣ କର୍ମ ମାନ ସଂଖ୍ୟା କେ କରୁ ଭଗବାନ। ମନ ବଚନେ ନ ଜାଣି କେବଳ ବେଦେ ପରିମାଣି। ଶ୍ରବଣେ ତୋର ନାମ ଶୁଣି ତୋ ରୂପ ହୃଦେ ପରିମାଣି। ତୋ ପାଦ ପୂଜାର ବିଧାନ ଏଣେ ଯେ ହନ୍ତି ସାବଧାନ। ଜନ୍ମ ମରଣ ତାଙ୍କ ନାହିଁ ଏମନ୍ତ ପ୍ରଭୁ ଭାବଗ୍ରାହୀ। ତୋହର ପାଦ ରଜ ଦେଇ ଉଶ୍ୱାସ କର ନାଥ ମହି। ସ୍ୱର୍ଗେ ବସିବୁ ପଦ୍ମନାଭ ତହିଁ ଦେଖିବୁ ତୋର ପାଦ। ଏ ତୋର ଦେହବନ୍ତପଣ ଏବେ ଜାଣିଲୁ ନାରାୟଣ। ମନୁଷ୍ୟ ଲୀଳା ଏ ତୋ ସଧ ଯାରୂପ ନ ଜାଣନ୍ତି ବେଦ। ମତ୍ସ୍ୟ କଶ୍ୟପ ନରସିଂହ କୁଳ ବାମନ ହଂସ ହୟ। ରାଜନ ଋଷି ଦେବ ବଂଶେ ଜନ୍ମ ତୁ ହେଉ ଯୋଗ ଅଂଶେ। ତିନି ଭୁବନ ଦୁଃଖ ନାଶୀ ଆମ୍ଭଙ୍କୁ ପାଳୁ ବ୍ରହ୍ମରାଶି। ଅବନି ଭାରାଏ ବେହର ହୋ ନାଥ ଶରଣ ତୋହର। ଏମନ୍ତେ ପାହିଲା ରଜନୀ ଦେବକୀ ମୁଖ ଚାହିଁ ଭଣୀ। ତୋର ଉଦରେ ଜଗନ୍ନାଥ ଭାଗ୍ୟରେ ହୋଇଲେ ଉଦିତ। ଶୁଦ୍ଧ ଚୈତନ୍ୟ ଅଂଶ ଘେନି ପ୍ରକାଶ ହୋଇବେ ମେଦିନୀ। କଂସର ଭୟ ଛାଡ଼ ଆଇ ମରଣ ଇଚ୍ଛା କଲା ସେହି। ଜଗତ ରଖିବେ ତୋ ସୁତ ଅଚ୍ୟୁତ ମହିମା ଅନନ୍ତ। ଅରୁଣ ତେଜ ପ୍ରକାଶିଲା ଦେବଙ୍କୁ ଚାଟ ଲାଗିଲା। ବ୍ରହ୍ମା ଶଙ୍କର ଆଦି କରି ଦେବେ ଚଳିଲେ ଯେଝା ପୁରୀ। ଶ୍ରୀହରି ଚରଣେ ମୋଚିତ ସୁଜନ ହିତେ କଲି ଗୀତ। ଦଶମ ସ୍କନ୍ଧେ ଏହୁ ବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। ପୁରାଣ କରି ଗୀତ ରସ କହିଲା ଜଗନ୍ନାଥ ଦାସ।